ସାଧୁ ମହାରାଜ, ଭୈରବାନନ୍ଦ ସରସ୍ୱତୀ ସାଧୁ ମହାରାଜ, ଏଠି ସାଧୁ ସନ୍ଥମାନେ ଅସୁରକ୍ଷିତ। ଜଣେ ରୋହିଣୀ କୁଣ୍ଡର ପଟା ଖୋଲିଦେଲେ ଭକ୍ତଙ୍କ ଦର୍ଶନ ପାଇଁ, ସେ ଏଡ଼େ ବଡ଼ ଅପରାଧ କରିଦେଲେ ଯେ ତାଙ୍କ ନାଁରେ ଦଶ ଦଶଟା ଦଫା ଜେଲରେ ପୁରେଇଲେ, ଏବେ ପାଗଳ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ମହାରାଜ ଜୟ ଜଗନ୍ନାଥ। ଦେଖନ୍ତୁ, ଏ ପବିତ୍ର ଦେଶ ଭାରତ ଭୂମି, ଯେଉଁଠି ଚାରିଧାମ, ବଦ୍ରୀନାଥ, ରାମନାଥ, ଦ୍ୱାରିକାନାଥ, ଚାରି ଯୁଗର ଚାରି ଦିଗରେ ଚାରିଧାମ। ଆମେ ଯେଉଁ ଧାମକୁ ଗଲେ ବି ସୁଦ୍ଧା ସାଧୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆପଣ ବଦ୍ରୀନାଥ, ଆମେ ଆଜ୍ଞା 32 ଥର ହିମାଳୟ ଭିତରୁ 18 ଥର ବଦ୍ରୀନାଥ ଯାଇଛୁ ଆଜ୍ଞା। କିନ୍ତୁ ସାଧୁମାନଙ୍କ ପାଇଁ ସବୁବେଳେ ସ୍ୱତନ୍ତ୍ର ଦ୍ୱାର, ଯିବା ଆସିବା, ଦର୍ଶନ କରିବା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାଆନ୍ତୁ, ରାମନାଥ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ଦ୍ୱାରିକାନାଥ। କଥା ହେଉଛି, ଆମେ ଜଗନ୍ନାଥ ଧାମ ଆମ ଆତ୍ମା କହିଲେ ଚଳେ। ଆମ ଓଡ଼ିଆଙ୍କର ଜଗନ୍ନାଥ ହେଲେ ସର୍ବଶ୍ରେଷ୍ଠ। ଆମେ ଯେକୌଣସି କାର୍ଯ୍ୟ କଲେ ବି ସୁଦ୍ଧା ପ୍ରଥମେ ଜଗନ୍ନାଥଙ୍କୁ ଆରାଧନା କରିଥାଉ ଏବଂ ଜଗନ୍ନାଥଙ୍କର ଶରଣ ପଶୁ ଆମେ ଯେକୌଣସି କାର୍ଯ୍ୟରେ ବାହାରିଥାଉ। ଆମ ଭାରତୀୟ ସାଧୁ ପରମ୍ପରା ଅନୁଯାୟୀ ଆମର ଅବଶ୍ୟ ସାଧୁ ସୈନ୍ୟ ସାମ୍ବାଦିକ, ଏଙ୍କ ଉପରେ ଦେଶ ବହୁତ କିଛି ନିର୍ଭର କରୁଛି। ସାଧୁ ଯେଉଁ ବାଟେ ଯାଆନ୍ତି ସୈନ୍ୟ ସେହି ବାଟେ ଯାଆନ୍ତି, ଯେଉଁ ବାଟେ ସୈନ୍ୟ ଯାଆନ୍ତି ପଛେ ପଛେ ସାମ୍ବାଦିକ ଯାଇଥାନ୍ତି। ଏ ତିନୋଟି ଶ୍ରୁତ ଦେଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ସାଧୁ ଅନ୍ୟମାନଙ୍କୁ ଶିକ୍ଷା ଦିଏ, ସାଧୁ ଶୃଙ୍ଖଳା ରକ୍ଷା କରେ, ସାଧୁ ଶୃଙ୍ଖଳିତ, ଯେଉଁମାନେ ଶୃଙ୍ଖଳିତ ସେଇମାନଙ୍କୁ ଆମେ ସାଧୁ କହିବା, ଏଇଟା ସତ୍ୟ। କିନ୍ତୁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାବେଳେ ଆଗ ପଛ ସବୁକୁ ଆମେ ଚିନ୍ତା କରିବା ଦରକାର ଏବଂ ଆମର ବିବେକକୁ କିଛି ପଚାରି କାର୍ଯ୍ୟ କରିବା ଦରକାର। ଜଣଙ୍କୁ ଶକ୍ତି ଦିଆଯାଇଛି, ତା ମାନେ ନିଏ ଶକ୍ତିକି ସେ ସବୁ ଜାଗାର ସମାନ ଆକାର ପ୍ରୟୋଗ କରିବ ନା? ବିବେକ ଦୃଷ୍ଟିରୁ, ବୁଦ୍ଧି ବିବେକକୁ ବିଚାର କରି ଆମେ ଯଦି କୌଣସି କାର୍ଯ୍ୟ କରନ୍ତି, ଆମ ଦେଶ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତ ରହିବା।